ନମସ୍କାର, ସୁପ୍ରଭାତ। ଆଜି ଜୁଲାଇ 2 ତାରିଖ, ଗୁରୁବାର ଏବଂ ଆପଣ ଦେଖୁଛନ୍ତି ଓଡ଼ିଆ ଅପଡେଟ୍ ବୁଲେଟିନ୍। ମୁଁ ସୂର୍ଯ୍ୟନାରାୟଣ ଆପଣମାନଙ୍କୁ ଆଜି ସକାଳର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର ଜଣାଇବାକୁ ଯାଉଅଛି। ଏହିପରି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଅପଡେଟ୍ ନ୍ୟୁଜ୍ ସର୍ବପ୍ରଥମେ ଦେଖିପାରିବେ। ନ୍ୟୁଜ୍ ୱାନ୍, ଆଜି ଶ୍ରୀଜୀଉଙ୍କ ସୁନାବେଶ। ଗୁଣ୍ଡିଚା ମନ୍ଦିରରେ ସରିଲା ମହାପ୍ରଭୁଙ୍କ ଲୀଳାଖେଳା। ମାଉସୀ ମାଙ୍କ ଠାରୁ ଖେଚୁଡ଼ି ଖାଇ ତିନି ଠାକୁର ମନ୍ଦିରକୁ ବାହାରି ତିନି ରଥରେ ବିଜେ ହେଲେ। ପବିତ୍ର ବାହୁଡ଼ା ଯାତ୍ରା ପାଇଁ ସବୁଠି ଭକ୍ତମୟ ପରିବେଶ। ଚଳଚଞ୍ଚଳ ହୋଇ ଉଠିଛି ବଡ଼ଦାଣ୍ଡ। ଘଣ୍ଟ, ଘଣ୍ଟା ଓ ବିଜେ କାହାଳିରେ ପ୍ରକମ୍ପିତ ହେଉଛି ଶରଧାବାଲି। ଶ୍ରୀ ଜୀଉଙ୍କ ପବିତ୍ର ବାହୁଡ଼ା ଯାତ୍ରାରେ ଶେଷ ହୋଇଛି ଚତୁର୍ଦ୍ଧାମୂର୍ତ୍ତିଙ୍କ ପହଣ୍ଡି। ଧାଡ଼ି ପହଣ୍ଡିରେ ଆସି ପ୍ରଥମେ ଚକ୍ରରାଜ ସୁଦର୍ଶନ ଦେବଦଳନ ରଥରେ ବିରାଜମାନ ହୋଇଥିଲେ। ପରେ ତାଳଧ୍ୱଜରେ ବଡ଼ ଠାକୁର ବଳଭଦ୍ର, ଦେବଦଳନ ରଥରେ ଦେବୀ ସୁଭଦ୍ରା ବିରାଜମାନ ହୋଇଥିଲେ। ଶେଷରେ ଗହଳି ଲଗାଇ ନନ୍ଦିଘୋଷରେ ରଥାରୂଢ଼ ହେଲେ ମହାପ୍ରଭୁ ଜଗନ୍ନାଥ। ଆଉ ଆଜି ସେଇ ଜଗତର ନାଥ ଜଗନ୍ନାଥଙ୍କର ସୁନାବେଶ। ନ୍ୟୁଜ୍ ଟୁ, ବିନା ଅନୁମତିରେ ବିବାହ କାର୍ଯ୍ୟ କରାଇଲେ ଏଥର ବନ୍ଧା ହୋଇପାରନ୍ତି ପୁରୋହିତ। ଗତକାଲି ଏହିଭଳି ନିର୍ଦ୍ଦେଶନାମା ଜାରି କରିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ସବଡିଭିଜନାଲ ମାଜିଷ୍ଟ୍ରେଟଙ୍କ ଠାରୁ ଅନୁମତି ପରେ ହିଁ ବିବାହ ଉତ୍ସବ କରାଯାଇପାରିବ। ଏହି ବିବାହ ଉତ୍ସବରେ ଅଳ୍ପ ସଂଖ୍ୟକ ଅତିଥି ରହିବା ପାଇଁ ଗାଇଡଲାଇନ ଜାରି କରିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଯଦି ବିନା ଅନୁମତିରେ ବିବାହ କାର୍ଯ୍ୟ କରାଯାଉଥାଏ, ତାହେଲେ ବିବାହ କରାଉଥିବା ପୁରୋହିତଙ୍କ ବିରୋଧରେ ଏଫଆଇଆର ଦିଆଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗରେ ଥିବା ତଥ୍ୟ ଅନୁସାରେ ବର୍ତ୍ତମାନ ଗଞ୍ଜାମରେ 1472ଟି କରୋନା ଆକ୍ରାନ୍ତ ହୋଇଥିଲା ବେଳେ 416ଟି ଆକ୍ଟିଭ କେସ୍ ରହିଛି। 1041 ଜଣ ସୁସ୍ଥ ହୋଇଥିଲା ବେଳେ 14 ଜଣଙ୍କର ମୃତ୍ୟୁ ଘଟିଛି। ଗତକାଲି ରାଜ୍ୟରେ ଚିହ୍ନଟ ହୋଇଥିବା 251 କରୋନା ଆକ୍ରାନ୍ତଙ୍କ ମଧ୍ୟରୁ କେବଳ ଗଞ୍ଜାମର 102 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନ୍ୟୁଜ୍ ଥ୍ରୀ, ଯାଜପୁରରେ କରୋନା ପାଇଁ କଠୋର ହେଲା କଟକଣା। କରୋନା ସ୍ଥିତିକୁ ନେଇ ଗତକାଲି ଯାଜପୁରରେ କଠୋର ହେଲା କଟକଣା। ସକାଳ 6ଟାରୁ ଦିନ 2ଟା ଯାଏଁ ଖୋଲା ରହିବ ଦୋକାନ ବଜାର। କର୍ଫ୍ୟୁ ସମୟରେ ବାହାରକୁ ବାହାରୁଥିବା ଅମାନିଆଙ୍କ ଉପରେ ଫାଇନ୍ ଆକାରରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଅଯଥା ଚଲାଚଲି କିମ୍ବା ସାଇକେଲରେ ଗଲେ ପ୍ରଥମେ 200 ଓ ପରେ 500 ଟଙ୍କା ଜରିମାନା ଦେବାକୁ ପଡ଼ିବ। ସେହିପରି ବାଇକ୍ରେ ଗଲେ ପ୍ରଥମେ 500 ଓ ପରେ 1000 ଟଙ୍କା ଦେବାକୁ ପଡ଼ିବ। ସେହିପରି କାରରେ ବୁଲୁଥିଲେ ପ୍ରଥମ ଦଫାରେ 1000 ଟଙ୍କା ଦଣ୍ଡ ହେବ ବୋଲି ଜିଲ୍ଲାପାଳଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ବିନା ମାସ୍କରେ ବାହାରେ ବୁଲିଲେ ପ୍ରଥମେ 500 ଟଙ୍କା ଏବଂ ପରେ 1000 ଟଙ୍କା ଦଣ୍ଡ ହେବ। ପାନ କିମ୍ବା ବାହାରେ ଛେପ ପକାଇଲେ ପ୍ରଥମେ 500 ଟଙ୍କା ଏବଂ ପରେ 1000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। ନ୍ୟୁଜ୍ ଫୋର୍, ପ୍ରତି ଶନିବାର ଓ ରବିବାର ନବରଙ୍ଗପୁର ସଟଡାଉନ୍। କରୋନା ସଂକ୍ରମଣକୁ ଦେଖି ଜିଲ୍ଲା ପ୍ରଶାସନ ଏହି ନିଷ୍ପତ୍ତି ନେଇଛି। ଏହି ମହାମାରୀରେ ସଂକ୍ରମଣକୁ ରୋକିବା ପାଇଁ ପ୍ରତି ଶନିବାର ଓ ରବିବାର ପୁରା ଜିଲ୍ଲା ସଟଡାଉନ୍ ରହିବ। ଜୁଲାଇ 31 ଯାଏଁ ଏହି ସଟଡାଉନ୍ କରାଯିବ। ବାକି ଦିନ ସକାଳ 7ଟାରୁ ଦିନ 2ଟା ଯାଏଁ ଦୋକାନ ବଜାର ଖୋଲା ରହିବ। ଦୋକାନ ବଜାରରେ କୌଣସି ସ୍ଥାନରେ 7ରୁ ଅଧିକ ଲୋକ ଏକାଠି ହେବାକୁ ବାରଣ କରାଯାଇଛି। ଧାର୍ମିକ ସ୍ଥଳୀ, ସପିଂ ମହଲ, ଜିମ୍, ରାଜନୈତିକ ରାଲି, ସିନେମା ହଲ୍ ଓ ବିଭିନ୍ନ ଉତ୍ସବକୁ ବନ୍ଦ ରଖାଯାଇଛି। ନ୍ୟୁଜ୍ ଫାଇଭ୍, ଆତଙ୍କୀଙ୍କ ଗୁଳିରେ ଟଳି ପଡ଼ିଲେ ଅଜା, 3 ବର୍ଷର ନାତିକୁ ବଞ୍ଚାଇଲେ ଯବାନ। ଶ୍ରୀନଗର, ଅଜାଙ୍କ ହାତ ଧରି ନାତି ବାହାରିଥିଲା ବଜାର ବୁଲି। ବାଟରେ ଗଲାବେଳେ ହଠାତ୍ ଶୁଣିବାକୁ ମିଳିଲା ଗୁଳି ବର୍ଷା। ସେହି ଗୁଳିରେ ଟଳି ପଡ଼ିଲେ ଅଜା। ଅଜାଙ୍କୁ ଏମିତି ତଳେ ପଡ଼ିଯାଇଥିବାର ଦେଖି 3 ବର୍ଷର କୁନି ନାତି କିଛି ବୁଝିପାରିଲା ନାହିଁ। ରାସ୍ତାରେ ରକ୍ତରେ ଭିଜିଥିବା ଅଜାଙ୍କ ଛାତି ଉପରେ ବସି ସେ ତାକୁ ବାରମ୍ବାର ଡାକିବାରେ ଲାଗିଲା, କାଳେ ତା ଅଜା ପୁଣି ଉଠି ତାକୁ ବୁଲାଇବାକୁ ନେବେ କି। କିନ୍ତୁ ସେତେବେଳେ ବହୁ ବିଳମ୍ବ ହୋଇସାରିଥିଲା। ଅଜା ଆଉ ଉଠିଲେ ନାହିଁ। ଆତଙ୍କୀଙ୍କର ଏହି ଭୟଙ୍କର ଦୃଶ୍ୟ ଦେଖିବାକୁ ମିଳିଛି ଜାମ୍ମୁ ଓ କାଶ୍ମୀରର ସୋପାରରେ। ସୋପାରରେ ବୁଧବାର ସକାଳେ ସିଆରପିଏଫ୍ ଟିମ୍ ଉପରକୁ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ। ଏହି ଆକ୍ରମଣ ଏକ ବଜାରରେ ଘଟିଥିଲା, ଯେଉଁଥିରେ ସିଆରପିଏଫ୍ ର ଦୁଇ ଯବାନ ଶହୀଦ ହୋଇଥିବା ବେଳେ ଜଣେ ଆହତ ହୋଇଛନ୍ତି। ତେବେ ବଡ଼ କଥା ହେଉଛି, ଆତଙ୍କୀଙ୍କ ଆକ୍ରମଣରେ ଦୁଇ ଜଣ ନାଗରିକ ପ୍ରାଣ ହରାଇଛନ୍ତି। ନ୍ୟୁଜ୍ ସିକ୍ସ, ତେଲେଙ୍ଗାନାରେ 15 ଦିନ ପାଇଁ ସ୍ନାତକ ନାମଲେଖା ସ୍ଥଗିତ। ଆଜିଠାରୁ ଆରମ୍ଭ ହେବାକୁ ଥିବା ସ୍ନାତକ ନାମଲେଖାକୁ ତେଲେଙ୍ଗାନା ସରକାର 15 ଦିନ ପାଇଁ ସ୍ଥଗିତ ରଖିଛନ୍ତି। ଏନେଇ ଡିଗ୍ରୀ ଅନଲାଇନ୍ ସର୍ଭିସେସ୍ ତେଲେଙ୍ଗାନା ଏକ ନୋଟିସ୍ ଜାରି କରିଛି। ଖୁବ୍ ଶୀଘ୍ର ନୂଆ ଅପଡେଟ୍ ଦିଆଯିବ ବୋଲି ଡିଓଏସଟି କହିଛନ୍ତି। କରୋନା ମହାମାରୀ ଯୋଗୁଁ ଡିଓଏସ୍ଟି ତେଲେଙ୍ଗାନାର ପ୍ରଥମ ପର୍ଯ୍ୟାୟ ସ୍ନାତକ ନାମଲେଖା 15 ଦିନ ଆଗକୁ ଘୁଞ୍ଚାଇ ଦେଇଛି। ଏନେଇ ଖୁବ୍ ଶୀଘ୍ର ନୂଆ ଗାଇଡଲାଇନ୍ ଜାରି କରାଯିବ ବୋଲି ଡିଓଏସ୍ଟି ତାର ୱେବସାଇଟ୍ରେ ସୂଚନା ଦେଇଛି। ଡିଓଏସ୍ଟି ହେଉଛି ଏକ ଅନଲାଇନ୍ ସୁବିଧା, ଯାହାକି ତେଲେଙ୍ଗାନାର ସରକାରଙ୍କ ସହବାଧ୍ୟତାରେ ଚାଲୁଥିବା ତିନୋଟି ବିଶ୍ୱବିଦ୍ୟାଳୟକୁ ସେବା ଯୋଗାଇଥାଏ। ସେଗୁଡ଼ିକ ହେଲା କାକଟିଆ ବିଶ୍ୱବିଦ୍ୟାଳୟ, ମହାତ୍ମା ଗାନ୍ଧୀ ବିଶ୍ୱବିଦ୍ୟାଳୟ, ଓସ୍ମାନିଆ ବିଶ୍ୱବିଦ୍ୟାଳୟ, ପାଲାମରୁ ବିଶ୍ୱବିଦ୍ୟାଳୟ, ସାତବାହାନ ବିଶ୍ୱବିଦ୍ୟାଳୟ ଏବଂ ତେଲେଙ୍ଗାନା ବିଶ୍ୱବିଦ୍ୟାଳୟ। ଏହା ଛାତ୍ରଛାତ୍ରୀଙ୍କୁ ନାମଲେଖା ପାଇଁ ପୋର୍ଟାଲ ମାଧ୍ୟମରେ ରେଜିଷ୍ଟ୍ରେସନ ସହ ସବମିଟ୍ ଅପସନ୍ ଦେଇଥାଏ। ଏସବୁ ପ୍ରକ୍ରିୟା ପରେ ଛାତ୍ରଛାତ୍ରୀଙ୍କ ସାର୍ଟିଫିକେଟ୍ ଯାଞ୍ଚ କରାଯାଇ ସେମାନଙ୍କୁ ସିଟ୍ ଆଲଟ୍ କରାଯାଏ। ଅଗଷ୍ଟ 24 ସୁଦ୍ଧା ସମସ୍ତ ନାମଲେଖା ପ୍ରକ୍ରିୟା ଶେଷ କରିବାକୁ ପୂର୍ବରୁ ନିର୍ଦ୍ଧାରିତ କରାଯାଇଛି। ଏହା ସହ ସେପ୍ଟେମ୍ବର 1ରୁ ଏକାଡେମିକ୍ ସେସନ୍ ଆରମ୍ଭ କରିବାକୁ ଡିଓଏସ୍ଟି ଆଶା କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ଏପରି ଡେଲି ଅପଡେଟ୍ ନ୍ୟୁଜ୍ ସର୍ବପ୍ରଥମେ ପାଆନ୍ତୁ। ଧନ୍ୟବାଦ।